ମିଳିଲା ମେଳକ ଗାଁର ତପନ ମଲଙ୍କ ମୃତଦେହ। ପାଟକୁରା ଥାନା ଚିତ୍ରପ୍ରଳା ନଦୀର ଯୋଗିଆ ଗାଁ ନିକଟରେ ଭାସୁଛି ତପନଙ୍କ ଗଳିତ ଶବ। ଗତ ଦୁଇ ଦିନ ତଳେ ପାଟକୁରା ଥାନା କଳାପୁଦାଠାରେ ଥିବା ଚିତ୍ରପ୍ରଳା ନଦୀର ପୋଲ ଉପରେ ନିଜ ବାଇକ୍କୁ ନିଆଁ ଲଗାଇ ପୋଡ଼ି ଦେଇ ପୋଲ ଉପରୁ ନଦୀକୁ ଡେଇଁ ନିଖୋଜ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।